ଚାଲନ୍ତୁ ବନେଇବା ଚିଙ୍ଗୁଡ଼ି ପକୋଡ଼ା। ଚିଙ୍ଗୁଡ଼ିକୁ ଭଲସେ ଧୋଇ ତା ଦେହରେ ଲୁଣ ପକାଇବା, କାଶ୍ମୀର ଚିଲି ପାଉଡ଼ର ପକାଇବା, ଧନିଆ ପାଉଡ଼ର ପକାଇବା, ଜିରା ପାଉଡ଼ର ପକାଇବା, ରସୁଣର ଅଦାର ପେଷ୍ଟ ପକାଇବା, 1 କପ୍ କର୍ଣ୍ଣଫ୍ଲୋର୍ ପକାଇବା, ହାଫ୍ କପ୍ ବେସନ, 1 ସ୍ପୁନ୍ ସୋୟା ସସ୍, 1 ସ୍ପୁନ୍ ଚିଲି ସସ୍, 2 ସ୍ପୁନ୍ ଟମାଟୋ ସସ୍ ପକାଇବା। ଆପଣ ବ୍ଲାକ୍ ପେପର୍ ପକାଇ ପାରିବେ। ଆପଣ ଯଦି ରାଗ ଖାଆନ୍ତି, ବ୍ଲାକ୍ ପେପର୍ ବି, ଲଙ୍କା ବି ପକାଇ ପାରିବେ। ଗୋଟେ ଅଣ୍ଡା ଭାଙ୍ଗିକି ଭଲସେ ଗୋଳେଇ ଦେବା। 2 ସ୍ପୁନ୍ ଆମେ ଲେମ୍ବୁ ରସ ବି ପକାଇବା। ଆପଣ ଚାହିଁଲେ କମ୍ ବି ପକାଇ ପାରିବେ। ଭଲସେ ଗୋଳେଇ ଦେବା। 20 ମିନିଟ୍ସ ପାଇଁ ମ୍ୟାରିନେଟ୍ କରିବା ପାଇଁ ରଖିଦେବା। ତାପରେ ବେଡ଼୍ କ୍ରମ୍ସରେ ତାକୁ କୋଟିଂ କରିଦେବା। ତେଲକୁ ଭଲସେ ଗରମ କରିବା। ଗରମ କରିକି ତା ଦେହରେ ଡିପ୍ ଫ୍ରାଏ କରିବା। ବ୍ରାଉନ୍ ହେଲେ ଆମେ ତାକୁ ଆଣିକି ଟମାଟୋ ସସ୍ ସହିତ ସର୍ଭ କରିବା। ଆପଣଙ୍କୁ ଭଲ ଲାଗିଲେ ଲାଇକ୍, କମେଣ୍ଟସ୍ ଓ ସବସ୍କ୍ରାଇବ୍ କରନ୍ତୁ ମୋ ଚ୍ୟାନେଲକୁ।